ହ୍ୟାଲୋ, welcome to all. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ମିଳିଯାଇଛି ବା କାର୍ଡ଼ ମିଳିଛି, ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ଯାଉଛନ୍ତି ବା ଆଡ଼ମିଟ୍ ହେବା ପୂର୍ବରୁ ଆପଣ ସ୍ୱାସ୍ଥ୍ୟ ମିତ୍ରକୁ କେମିତି ଚିହ୍ନିବେ, ଆଜିର ଟପିକ୍ ରହିଛି ଆମେ ସ୍ୱାସ୍ଥ୍ୟ ମିତ୍ର ବିଷୟରେ। ଦେଖନ୍ତୁ, ଯେଉଁଠି ଯେଉଁଠି ସବୁ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ମେଡ଼ିକାଲ ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ଚୁକ୍ତି ହୋଇଛି, ଯେଉଁ ମେଡ଼ିକାଲ ଯିବେ, ଆପଣ ତାଙ୍କ କଥାବାର୍ତ୍ତାରୁ ଆପଣ ଜାଣିପାରିବେ ଯେ ଲେଖା ହେଇଥିବ। ସେମାନେ ବି କହୁଛନ୍ତି କି ତୁମର କାର୍ଡ଼ ଅଛି କି ନାହିଁ ବି। ଆପଣଙ୍କ ବୋର୍ଡ଼ ମରା ହେଇଥିବ, ଏଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ଚିକିତ୍ସା କରାଯାଏ। ବା ଆପଣ ଆଶାଦିଦି ହୁଅନ୍ତୁ ବା ଆପଣ ଯେଉଁଠି ଜାଣିଛନ୍ତି ଆଗରୁ ଏଇଠି ହେଉଛି, ଆପଣ ସେଇଠି ଟ୍ରିଟମେଣ୍ଟ କରିପାରିବେ। ଠିକ୍ ଅଛି। ଆଉ ଆପଣଙ୍କ ସ୍ୱାସ୍ଥ୍ୟ ମିତ୍ରର ଭୂମିକା କ'ଣ ନା, ସ୍ୱାସ୍ଥ୍ୟ ମିତ୍ର ଗଭର୍ଣ୍ଣମେଣ୍ଟ ସବୁଠି ପ୍ରାୟ ପଠେଇଛି। ଜଣେ ହୁଅନ୍ତୁ, ଦୁଇ ଜଣ ହୁଅନ୍ତୁ, ସ୍ୱାସ୍ଥ୍ୟ ମିତ୍ର ପଠେଇଛି। ଫାର୍ଷ୍ଟ କଥା ହେଉଛି, ଆମେ ସ୍ୱାସ୍ଥ୍ୟ ମିତ୍ରକୁ ଜାଣିବା କେମିତି ନା, ଯେଉଁଠି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ତା'ର ସବୁ ପିଲାମାନଙ୍କ ପାଇଁ ସବୁ କ'ଣ ମିଳିଛି। ମୁଁ ଧର ସ୍ୱାସ୍ଥ୍ୟ ମିତ୍ର ଅଛି, ମୋତେ ବି ମିଳିଛି କ'ଣ, ସ୍ୱାସ୍ଥ୍ୟ ମିତ୍ର ୟୁନିଫର୍ମ ମିଳିଛି। ଦେଖ, ଲେଖା ହେଇଛି ଏଇଠି। ଠିକ୍ ଅଛି, ସ୍ୱାସ୍ଥ୍ୟ, ଠିକ୍ ଅଛି, ତାକୁ ଫୋଲ୍ଡ କରିଦେଉଛି। ସ୍ୱାସ୍ଥ୍ୟ ମିତ୍ର ଲେଖା ଅଛି, ମିତ୍ର, ସ୍ୱାସ୍ଥ୍ୟ ମିତ୍ର ଲେଖା ଅଛି। ଓକେ, ତ ଏମିତି ୟେଲୋ କଲର୍ ଗୋଟେ ୟୁନିଫର୍ମ ପିନ୍ଧି ବସିଥିବେ କାଉଣ୍ଟରରେ, ଯେଉଁଠିକି ବିଏସ୍କେର ଲୋଗୋ ଲାଗିଥିବ, ଆମର ବିଜୁ ବିଜୁ ବାବୁ ହୁଅନ୍ତୁ ବା ନବୀନ ପଟ୍ଟନାୟକଙ୍କର ଲାଗିଥିବ ଲୋଗୋ, ବ୍ୟାନର ଲାଗିଥିବ, ଲେଖା ହେଇଥିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହାୟତା କେନ୍ଦ୍ର ଲାଗିଥିବ, ହେଲ୍ପ ଡେସ୍କ ନମ୍ବର। ସେଠି ସ୍ୱାସ୍ଥ୍ୟ ମିତ୍ରଙ୍କ ନାଁ ଲେଖା ହେଇଥିବ। ମୁଁ ଦେଖି ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି ସବୁ ମରା ହେଇଥିବ ମେଡ଼ିକାଲ ବାହାରେ, ଭିତରେ ମଧ୍ୟ ଯେଉଁଠି କାଉଣ୍ଟର ଥିବେ, ସେଠି ମାନେ ବସିବା ପାଇଁ ସବୁ ସ୍ୱାସ୍ଥ୍ୟ ମିତ୍ର ବସିଥିବେ। ହେଲା, ତାଙ୍କର ହେଲ୍ପଲାଇନ୍ ନମ୍ବର ଲେଖା ହେଇଥିବ, ସ୍ୱାସ୍ଥ୍ୟ ମିତ୍ର ନାଁ ଲେଖା ହେଇଥିବ ଉପରେ କିନି। ତୁମକୁ କଣ୍ଟାକ୍ଟ କରିପାରିବେ, ନହେଲେ ପଚାରି ପାରିବେ ସ୍ୱାସ୍ଥ୍ୟ ମିତ୍ର କେଉଁଠି ବସିଛନ୍ତି, କାଉଣ୍ଟର କେଉଁଠି। ଠିକ୍ ଅଛି। ଯଦି ବି ତାହା ପରେ ଜାଣିପାରୁନାହାନ୍ତି, ଆପଣଙ୍କର ସେଠି 104କୁ କଲ୍ କରି ପଚାରିପାରିବେ, ଏଠି ସ୍ୱାସ୍ଥ୍ୟ ମିତ୍ର କିଏ ରହୁଛନ୍ତି, ତାର କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ସବୁଠୁ ଫାଷ୍ଟ ହେଲା ଆପଣ ଜାଣିବେ, ୟେଲୋ କଲର୍ର ୟୁନିଫର୍ମ ପିନ୍ଧି ବସିଥିବେ, ସ୍ୱାସ୍ଥ୍ୟ ମିତ୍ର ଲେଖା ହେଇଥିବ ତାଙ୍କର ଇଏରେ, ୟୁନିଫର୍ମରେ। ଆଉ ସ୍ୱାସ୍ଥ୍ୟ ମିତ୍ର କାମ ହେଉଛି କ'ଣ ନା, ସ୍ୱାସ୍ଥ୍ୟ ମିତ୍ର ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ପଠେଇଛି ସବୁ ମେଡ଼ିକାଲକୁ, ତାଙ୍କର କାମ ହେଲା ସେମାନେ ତୁମକୁ ଭେରିଫାଏ କରିବେ, କାଉନସେଲିଂ କରିବେ, ତାଙ୍କର ସୁବିଧା ଅସୁବିଧା ଆପଣ ତାଙ୍କୁ ଜଣାଇ ପାରିବେ। ସପୋଜ୍ ଆପଣଠୁ କିଏ ପଇସା ମାଗିଛି, ଆପଣ କହିପାରୁନାହାନ୍ତି, ଆପଣ ସ୍ୱାସ୍ଥ୍ୟ ମିତ୍ର ଜରିଆରେ କମ୍ପ୍ଲେନ୍ ଦେଇପାରିବେ। ତାପରେ ଆପଣ 104କୁ କଲ୍ କରିବେ। ଡାଇରେକ୍ଟ 104କୁ କଲ୍ କଲେ କମ୍ପ୍ଲେନ୍ ହେଇଯିବ, ବଡ଼ ଇସ୍ୟୁସ୍ ହେଇଯିବ, ଆପଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ ନାହିଁ ପେସେଣ୍ଟ ଆଉ ମେଡ଼ିକାଲ ଭିତରେ। ତେଣୁ ଏକ ସ୍ୱାସ୍ଥ୍ୟ ମିତ୍ରଙ୍କୁ କୁହନ୍ତୁ, ମୋର ଏଇ ଅସୁବିଧା ହେଇଛି, ସେ ଟ୍ରାଏ କରିବେ ସଲ୍ଭ କରିବାକୁ, ନହେଲେ ଆପଣ 104କୁ କଲ୍ କରିପାରିବେ। ଓକେ, ତ ଆଜିର ଏ ଛୋଟ ଭିଡ଼ିଓ ଥିଲା। ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କିଛି ନୂଆ ଇନଫର୍ମେସନ୍ ପାଇଁକା। ଆଉ ମୋର ମଧ୍ୟ ନମ୍ବର ଡେସ୍କ୍ରିପସନ୍ ଅଛି। ମୁଁ ବି ସ୍ୱାସ୍ଥ୍ୟ ମିତ୍ର ଅଛି ଓମ୍ ଶୁଭମ ହସ୍ପିଟାଲରେ। କିଛି ବି ଆପଣ ଦରକାର ହେଲେ ଫୋନ୍ କରିପାରିବେ। ଆଉ ଅନ୍ୟମାନେ ବି ଅଛନ୍ତି ସ୍ୱାସ୍ଥ୍ୟ ମିତ୍ର ସବୁ ମେଡ଼ିକାଲ, ଯେଉଁଠି ବିଏସ୍କେୱାଇ କାର୍ଡ଼ ଲାଗୁଛି। ତ ଆଜିର ପାଇଁ ଏତିକି ଥିଲା। ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you.